ପାଖାପାଖି ତିନି ଜଣଙ୍କର ମୃତ୍ୟୁ ହୋଇଥିବା କଥା କହୁଛନ୍ତି, କିନ୍ତୁ ସରକାରୀ ସୂତ୍ରରୁ ବର୍ତ୍ତମାନ ସୁଦ୍ଧା କୌଣସି କନଫର୍ମେସନ୍ ଆସିନାହିଁ। କିନ୍ତୁ ବଡ଼ କଥା ହେଉଛି, ବିଶ୍ୱସ୍ତରୀୟ ଐତିହ୍ୟ ନଗରୀର ବିକଳ ଚିତ୍ର ସାରା ରାଜ୍ୟ ଦେଖିଲା, ସାରା ଭାରତବର୍ଷ ଦେଖିଲା। କାରଣ ପୁରୀକି ବିଶ୍ୱସ୍ତରୀୟ ଐତିହ୍ୟ ନଗରୀରେ ପରିଣତ କରିବାକୁ ରାଜ୍ୟ ସରକାର ସ୍ୱପ୍ନ ଦେଖିଛନ୍ତି, କିନ୍ତୁ ମେଡିକାଲର ବ୍ୟବସ୍ଥା ନାହିଁ ଏଠି। ସ୍ୱାସ୍ଥ୍ୟ ସେବା ଯୋଗାଇବାରେ ସମ୍ପୂର୍ଣ୍ଣ ରୂପେ ଫେଲ୍ ମାରିଛନ୍ତି ରାଜ୍ୟ ସରକାର। କାରଣ ଯାହା କୁହାଯାଉଥିଲା ପୁରୀ ମେଡିକାଲ ହେଉଛି ରେଫରାଲ୍ ମେଡିକାଲ, ବାସ୍ତବରେ ତାହା ହିଁ ହେଲା। ଅନେକ କହିପାରିବା ଯେଉଁ ଗୁରୁତ୍ୱର ଯେଉଁମାନେ ରହିଛନ୍ତି, ଯେଉଁମାନେ ଜଳିଯାଇଥିଲେ ବାଣର ବିସ୍ଫୋରଣରେ, ସେମାନଙ୍କୁ ଗତକାଲି ମଧ୍ୟ ରେଫର କରାଗଲା, କଟକ ଭୁବନେଶ୍ୱରକୁ ରେଫର କରାଗଲା। ଆମେ ଅଧିକ ଆଲୋଚନା କରିବା। ଆମ ସହିତ ମଧ୍ୟ ଜଣେ ମଉସା ଅଛନ୍ତି, ଯିଏକି 25 ବର୍ଷ ହେବ ଭଉଁରୀ ମହୋତ୍ସବରେ ମଧ୍ୟ ନିଜକୁ ସାମିଲ ରଖୁଥିଲେ। ଆମେ ତାଙ୍କଠୁ ଆଲୋଚନା କରିବା। ମଉସା, ଆପଣ 25 ବର୍ଷ ହେବ ଏଇ ଭଉଁରୀ ମହୋତ୍ସବରେ ସାମିଲ ରହୁଥିଲେ, ଗତକାଲି ମଧ୍ୟ ଭଉଁରୀ ଯାତ୍ରା ଥିଲା, ବାହାର ଚନ୍ଦନ ଯାତ୍ରାର ଶେଷ ଦିନ ଥିଲା। ବାଣ କିଏ ଯୋଗାଇଥାଏ ବାସ୍ତବରେ ଟିକିଏ ଆମ ଦର୍ଶକମାନଙ୍କୁ କହିଲେ ଆପଣ? ଆଜ୍ଞା, ପ୍ରଥମ ଶ୍ରୀମନ୍ଦିର ପ୍ରଶାସକର କିଛି ବାଣ ଫୁଟାଯିବା ପାଇଁ ଆମେ ପିଲାଦିନୁ ଦେଖିଆସୁଛୁ। ମୋର ଏଠି ଘର, ମୋର ବୟସ ମଧ୍ୟ 65 ବର୍ଷ, କିନ୍ତୁ ଶ୍ରୀମନ୍ଦିର ପ୍ରଶାସକ ତରଫରୁ ସୀମିତ ବାଣ ଫୁଟାଯାଏ ଏବଂ ଦୈନିକ ଦିନ ମଧ୍ୟ ଚାପରେ କିଛି କିଛି ରଙ୍ଗୀନ କଲର୍ ବାଣ ସେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସେସବୁ ଫୁଟାଯାଏ। କିନ୍ତୁ ଭଉଁରୀ ପାଇଁ ଯେଉଁ କାଲି ହେଉଥିଲା, ଏଠି ତିନି ଜାଗାରେ ବାଣ ଫୁଟୁଥିଲା। ବାଣ ଯେଉଁ ଫୁଟୁଥିଲା, ଏଇ ଯେଉଁ ଜାଗାରେ ସ୍ପଟରେ ସବୁ ଘଟଣା ଘଟିଛି, ସେ ଜାଗାରେ ସମ୍ପୂର୍ଣ୍ଣ ଭାବରେ ବାଣ ଷ୍ଟକ୍ ଥିଲା, ଯାହାକି ଗୋଟେ ଗୋଟେ ନେଇକି ବାଣ ଫୁଟାଉଥିଲେ ଯେଉଁମାନେ। ଏଣୁକରି ଗୋଟେ ବାଣର ଝୁଲ ଆସିକି ନିଆଁ ପଡ଼ିଗଲା ଷ୍ଟକ୍ ଉପରେ, ଯାହାଦ୍ୱାରା ସେଇଠୁ ବିସ୍ଫୋରଣ ହୋଇଗଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯାହା ମଉସା କହୁଥିଲେ ଏବଂ ପୂର୍ବରୁ ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲୁ, ଶ୍ରୀମନ୍ଦିର ପ୍ରଶାସନ ବାଣ ଯୋଗାଇଥାଏ। ଶ୍ରୀମନ୍ଦିର ପ୍ରଶାସନ ଗତକାଲି ବାଣ ଯୋଗାଇ ନଥିଲା ତ, କାରଣ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁଙ୍କର ମେଳି ରହିଥିଲା ଏଠି। ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁମାନେ ଏକ ଏକାକାର ହୋଇଯାଇଥିଲେ ମହାପ୍ରଭୁଙ୍କ ଚାପ ଖେଳରେ। ତିନି ଜାଗାରେ ବାଣ ଫୁଟାଯାଇଥିଲା। ମନ୍ଦିର ପ୍ରଶାସନ ଯଦି ବାଣ ଯୋଗାଇଛି, ନିଶ୍ଚିତ ଭାବରେ ଏହାଠୁ ବଡ଼ ଦୁଃଖଦାୟକ ଘଟଣା କିଛି ନାହିଁ। କିନ୍ତୁ ମେଡିକାଲ କଥା ଯେଉଁ ମୁଁ କହୁଥିଲି, ନିହାତି ଭାବରେ ମେଡିକାଲରେ ଗୋଟିଏ ମାତ୍ର ବର୍ନ ୱାର୍ଡ଼ ଅଛି, ଯେଉଁ ବର୍ନ ୱାର୍ଡ଼ରେ 2ଟି ବେଡ୍ ପଡ଼ିଛି। ଅର୍ଥାତ୍ ଗତକାଲି ଯେଉଁମାନେ ଗୁରୁତର ଆହତ ହୋଇଥିଲେ ସେମାନଙ୍କୁ ସିଧାସଳଖ ରେଫର କରାଗଲା। ମେଡିକାଲରେ ଚାପା ଉତ୍ତେଜନା ମଧ୍ୟ ଦେଖିବାକୁ ମିଳିଲା। ପୁନର୍ବାର ସେ ଦୃଶ୍ୟ ଦେଖିବାକୁ ଚାହିଁବି। ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁ ନରେନ୍ଦ୍ର ପୁଷ୍କରିଣୀ ଘଟଣାସ୍ଥଳରେ ଆମେ ଅଛୁ, ଏଠାରେ ଓଡ୍ରାଫ୍ ଟିମ୍ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଆସିକି ପହଞ୍ଚିଛନ୍ତି। କଟକରୁ ଗୋଟେ ୟୁନିଟ୍ ପହଞ୍ଚିଛି, ସେମାନେ ମଧ୍ୟ ନରେନ୍ଦ୍ର ପୁଷ୍କରିଣୀ ଭିତରେ ମଧ୍ୟ ପଶି ଖୋଜୁଛନ୍ତି, କାଳେ କୌଣସି ଭକ୍ତ ଶ୍ରଦ୍ଧାଳୁ ପର୍ଯ୍ୟଟକ କିମ୍ବା ସ୍ଥାନୀୟ ବାସିନ୍ଦା ରହିଯାଇଛନ୍ତି କି ପାଣି ଭିତରେ ବୁଡ଼ିକିରି। ଗତକାଲିଠାରୁ ଏ ରେସ୍କ୍ୟୁ ଅପରେସନ୍ ଜାରି ରହିଛି। ଗତକାଲି ରାତି 2ଟାରୁ ଲଗାତାର ଭାବେ ଅଗ୍ନିଶମ ବିଭାଗର କର୍ମଚାରୀଙ୍କ କଥା କୁହନ୍ତୁ, ଓଡ୍ରାଫ୍ କର୍ମଚାରୀଙ୍କ କଥା କୁହନ୍ତୁ, କିମ୍ବା ସ୍କୁବା ଡ୍ରାଇଭରଙ୍କ କଥା କୁହନ୍ତୁ, ସମସ୍ତେ ପାଣି ଭିତରେ ପଶି ଖୋଜାଖୋଜି କରୁଛନ୍ତି। କିନ୍ତୁ ବଡ଼ କଥା ହେଉଛି, ବାଣ ବିସ୍ଫୋରଣ ପାଇଁ ଦାୟୀ କିଏ? କିଏ ସେ ବାଣୁଆ? କିଏ ସିଏ ବାଣ ଫୁଟେଇଲା ଯାହାଫଳରେ 20ରୁ 30 ଲୋକଙ୍କର ଗୁରୁତର ସେମାନେ ଆହତ ହେଲେ? ବାଣ ଫୁଟିବାକୁ ଅନୁମତି ଦେଲା କିଏ? ବଡ଼ କଥା ହେଉଛି, ଗତକାଲି ପୁରୀ ଏସ୍ପି ପିନାକ ମିଶ୍ର ମଧ୍ୟ ପ୍ରତିକ୍ରିୟା ରଖିଲେ, ବାଣ ଫୁଟେଇବାର ଅନୁମତି ନାହିଁ। ଯଦି ବାଣ ଫୁଟେଇବାର ଅନୁମତି ନାହିଁ, ଜନଗହଳିପୂର୍ଣ୍ଣ ଏରିଆରେ, ଜନଗହଳିପୂର୍ଣ୍ଣ ଜାଗାରେ କିଭଳି ଭାବରେ ବାଣ ଫୁଟିଲା? ବାଣ ଫୁଟେଇବାକୁ ଅନୁମତି ଦେଲା କିଏ? ଜଣେ ବ୍ୟକ୍ତି ବିଶେଷ ତାଙ୍କୁ ଟଙ୍କା ଦେଇଛନ୍ତି କିମ୍ବା କୌଣସି ଅନୁଷ୍ଠାନ ତାଙ୍କୁ ଟଙ୍କା ଦେଇଛି? ସେ ବାଣୁଆକୁ କିଏ ଟଙ୍କା ଦେଇଛି? ଏହା ତ ତଦନ୍ତ ସାପେକ୍ଷ, କିନ୍ତୁ ଆମେ ମୋଟାମୋଟି କହିପାରିବା, କେଉଁଠି ନା କେଉଁଠି ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ଭକ୍ତଙ୍କ ସୁରକ୍ଷା ପାଇଁ ଫେଲ୍ ମାରିଲା। ଚନ୍ଦନ ଯାତ୍ରା ଭଳି ସମୟରେ, ଭଉଁରୀ ଯାତ୍ରା ଭଳି ସମୟରେ ପ୍ରଶାସନ ଆକଳନ କରିବା କଥା। ପାଖାପାଖି 1 ଲକ୍ଷରୁ ଅଧିକ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କର ଏହି ବାହାର ଚନ୍ଦନ ଯାତ୍ରାର ଅନ୍ତିମ ଦିବସକୁ ଉପଭୋଗ କରିଥାନ୍ତି। କିନ୍ତୁ ବାଣ ଫୁଟିକି ଯେଉଁଭଳି ଭାବରେ ଆପଣ ଯେଉଁ କଥା କହୁଥିଲେ ଏବଂ ଭିଜୁଆଲ ମଧ୍ୟ ଆମେ ଦେଖେଇଛୁ, ଲୋକମାନେ ନରେନ୍ଦ୍ର ପୁଷ୍କରିଣୀକୁ ଡେଇଁ ପଡ଼ିଲେ ବିଦ୍ୟୁତ ପ୍ରଭା, ୟାଠୁ ବଡ଼ ସମ୍ବେଦନଶୀଳ କଥା, ୟାଠୁ ବଡ଼ ଦୁଃଖଦାୟକ କଥା, ୟାଠୁ ବଡ଼ ଛାତିଥରା କଥା ଆଉ କିଛି ନହୋଇପାରେ। କାରଣ ଯିଏ ହିଁ ଅନୁଭବ କରିଛି, ଅନୁଭବ ହିଁ ଜାଣିଛି ଅନୁଭବର ବାସ୍ତବ କଥା। ଏବଂ ବଡ଼ କଥା ହେଉଛି, ପ୍ରଶାସନ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ଏବଂ ବଡ଼ କଥା ହେଉଛି, ଅନୁକମ୍ପାମୂଳକ କ୍ଷତିପୂରଣ ରାଶି, ଯେଉଁ 3 ଜଣଙ୍କ ମୃତ୍ୟୁ ହୋଇଯିବା କଥା ସୂଚନା ଆସୁଛି, ସେମାନଙ୍କ ପରିବାରକୁ କ୍ଷତିପୂରଣ ରାଶି ପହଞ୍ଚାଇବା ସରକାରଙ୍କର ପ୍ରଥମ କର୍ତ୍ତବ୍ୟ। କାରଣ କହିପାରିବା, କେଉଁଠି ନା କେଉଁଠି ସେମାନେ ବର୍ତ୍ତମାନ ନିହାତି ଭାବରେ ତାଙ୍କ ଆତ୍ମୀୟ ସୂର୍ଯ୍ୟଙ୍କୁ ହରେଇକି ମ୍ରିୟମାଣ ହୋଇପାରୁଛନ୍ତି। ବିଦ୍ୟୁତ ପ୍ରଭା, ସରକାରଙ୍କର ପ୍ରଥମ କର୍ତ୍ତବ୍ୟ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ତାଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ରାଶି ପଠାନ୍ତୁ ଏବଂ ଘଟଣାର ବିଧିବଦ୍ଧ ତଦନ୍ତ କରନ୍ତୁ। ଆଉ ଏ ଘଟଣାର କିଭଳି ଭାବେ ପୁନରାବୃତ୍ତି ନ ହେବ ସେଥିପାଇଁ ଜିଲ୍ଲା ପ୍ରଶାସନ ତତ୍ପର ରହୁ, ନହେଲେ ଏଭଳି ଅନେକ ସମ୍ବେଦନଶୀଳ ଘଟଣା, ଏଭଳି ଅନେକ ଅଭାବନୀୟ ଘଟଣା ଦିନକୁ ଦିନ ବଢ଼ିବା ପଛରେ ବିଦ୍ୟୁତ ପ୍ରଭାବ କମିବ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।